ମୂଷାକାନି ବୋଲି ଛୋଟ ଗୋଟେ ଗାଁ ଥିଲା। ଏହି ଗାଁରେ ଘଟି ଯାଉଥିଲା ଏକ ଅଭାବନୀୟ ଘଟଣା, ଯାହାକି ଆପଣ ବି ଜାଣିଲେ ଆପଣଙ୍କୁ ଅନେକ ଅନେକ ଭୟଭୀତ ଲାଗିବ, ଆପଣଙ୍କର ଲୋମ ସବୁ ଟାଙ୍କୁରି ଉଠିବ। ଆପଣ ଯଦି ଆମ କାହାଣୀଟିକୁ ସମ୍ପୂର୍ଣ୍ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଆପଣଙ୍କ ପ୍ରେମ ମାଷ୍ଟର ଧୀରେନ। ଓଡ଼ିଶା ରାଜ୍ୟ, ଓଡ଼ିଶାର ପଶ୍ଚିମ ଭାଗରେ ସମ୍ବଲପୁର ଜିଲ୍ଲା ଅବସ୍ଥିତ। ସମ୍ବଲପୁର ଜିଲ୍ଲା ନାକ୍ଟିଦୋଳ ଗ୍ରାମ ପଞ୍ଚାୟତର ମୂଷାକାନି ନାମକ ଛୋଟ ଗୋଟେ ଗାଁ ଥିଲା। ଏହି ଗାଁରେ 800ରୁ 1000 ଲୋକ ବସବାସ କରୁଥିଲେ। ଏହି ଗାଁରେ ଦି ଜଣ କ୍ରାନ୍ତି ଆଉ ପାହାନ୍ତି ଦି ଜଣ ସ୍ତ୍ରୀ ଲୋକ ଥିଲେ। ଇଏ ଉଭୟ ଏକ ଗରିବ ପରିବାରରେ ଜନ୍ମ ଲାଭ କରିଥିଲେ। ଦି ଜଣ ବହୁତ ସାଙ୍ଗ ହୋଇ ରହୁଥିଲେ। କିନ୍ତୁ ସମ୍ବଲପୁର ଜିଲ୍ଲାର ମୁଖ୍ୟ କାମ ହେଲା ଜଙ୍ଗଲରୁ କେନ୍ଦୁପତ୍ର ସଂଗ୍ରହ କରିବା ଆଉ ଜଙ୍ଗଲରୁ ମହୁଲ ସଂଗ୍ରହ କରିବା ଏମାନଙ୍କର ମୂଳ କାମ। 5ଟା ସମୟରୁ ଦି ଜଣ ଜଙ୍ଗଲକୁ ଯାଆନ୍ତି, ପ୍ରତ୍ୟେକ ଦିନ କେନ୍ଦୁପତ୍ର ସଂଗ୍ରହ କରି ନେଇ ଆସନ୍ତି। ଆଉ ବେଳେ ବେଳେ ଯେତେବେଳେ ମହୁଲ ଗୋଟା ହୁଏ, ପ୍ରତ୍ୟେକ ଦିନ ଏମାନେ ଭୋର 4:30 ରାତିରେ ଏ ଦି ଜଣ ଆଜ୍ଞା ଜଙ୍ଗଲକୁ ଚାଲି ଯାଆନ୍ତି ଆଉ ଜଙ୍ଗଲରୁ ମହୁଲ ସଂଗ୍ରହ କରି ପୁଣି ସନ୍ଧ୍ୟା 5ଟାରେ ଫେରି ଆସନ୍ତି। ଏମାନଙ୍କର ଦି ଜଣଙ୍କର ଏହା ଥିଲା ନୀତିଦିନିଆ କାମ। କିନ୍ତୁ ଏମାନେ ସବୁଦିନେ ଯିବା ଆସିବା କରିବା ଗୋଟେ ରାସ୍ତାରେ ଯାଉଥିଲେ ଆଉ ଗୋଟେ ରାସ୍ତାରେ ବି ଆସୁଥିଲେ। ଏମାନେ ଯେତେବେଳେ ସବୁଦିନେ ଯିବା ଆସିବା କରୁଛନ୍ତି, ଦର୍ଶକ ବନ୍ଧୁ, ଗାଁର 2 କିଲୋମିଟର ଜଙ୍ଗଲ ପାଖରେ ଏକ ଗାଁର ମଶାଣି ଅଛି। ଏ ମଶାଣିରେ ବିରାଟ କାୟ ବରଗଛ ଅଛି। କିନ୍ତୁ ଏ ଦି ଜଣ ସବୁଦିନେ ସେ ମଶାଣି ରାସ୍ତା ଦେଇ ଜଙ୍ଗଲକୁ ଯାଆନ୍ତି। ଦର୍ଶକ ବନ୍ଧୁ, ଜଙ୍ଗଲକୁ ଏ ଦି ଜଣ ଯିବା ଭିତରେ ଗାଁ ମଶାଣି ବରଗଛରେ ଏକ ଚିରଗୁଣି ରହୁଥିଲା। ଚିରଗୁଣି କହିଲେ କି ଗର୍ଭବତୀ ସ୍ତ୍ରୀ ଲୋକ ଯଦି ପିଲା ଜନ୍ମ ନ କରି ମୃତ୍ୟୁବରଣ କରିଥାଏ, ତାହେଲେ ତାକୁ ଚିରଗୁଣି ବୋଲି କହନ୍ତି। ଇଏ ଏକ ଏମିତି ଭୂତ ଯାହାକି ଇଏ ହେଉଛି ଆଜ୍ଞା ଡେଞ୍ଜର ଭୂତ। ୟା ନଜର ଯାହା ଉପରେ ଥରେ ପଡ଼ିଥାଏ, ସେ ନ ମାରିବା ପର୍ଯ୍ୟନ୍ତ କେବେ ରାସ୍ତାରୁ ହଟି ନଥାଏ। ୟାଙ୍କ ଉପରେ ମନେ ମନେ ସେ ଚିରଗୁଣିର ରାଗ ହେଲା। ଭାବିଲା, କାହିଁକି ନା ଏ ଦି ଜଣଙ୍କୁ ମୁଁ ଯେମିତି ହେଲେ ଆଜି ଖାଇବି, କଣ କରି ଖାଇବି, କେମିତି ଖାଇବି ବୋଲି ସେ ଡାହାଣୀ ଚିରଗୁଣି ମନେ ମନେ ଭାବୁଥିଲା। ଦର୍ଶକ ବନ୍ଧୁ, ଏ ଦି ଜଣ ତାଙ୍କର ନୀତିଦିନିଆ କାମ ଯେମିତି ପୁଣି ଜଙ୍ଗଲକୁ ଯାଇ ମହୁଲ ସଂଗ୍ରହ କରି ଦି ଜଣ ଘରକୁ ଫେରି ଆସିଥାନ୍ତି ଆଉ ଆନନ୍ଦର ସହିତ ଘରେ ଖାଇବା ପିଇବା କରି ଏମାନେ ରାତିରେ ଶୋଇଥିଲେ। କିନ୍ତୁ ଚିରୁଗୁଣି ଯୋଉ ଭାବିଲା ଭୂତ, ଏ ପ୍ରେତାତ୍ମା ମନେ ମନେ ଚିନ୍ତା କଲା କଣ କରିବ। ଇଏ ଆଜ୍ଞା ଧୀରେ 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 ଆସି ଗାଁ ମୁଣ୍ଡରେ ପହଞ୍ଚିଲା। ଗାଁ ମୁଣ୍ଡରେ ପହଞ୍ଚିବା ପରେ ମନେ ମନେ ଆତ୍ମା, ପ୍ରେତ ଆତ୍ମା ଚିନ୍ତା କରୁଛି ନା, ଇଏ କଣ କଲା, କାନ୍ତିର ରୂପ ନେଇ ଆସି ପାହାନ୍ତି ଘରେ ପହଞ୍ଚିଗଲା। ପାହାନ୍ତି ଘରେ ପହଞ୍ଚି ଯାଇ ତାଙ୍କ କବାଟକୁ ଠକ୍ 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 ବାଡ଼େଇଲା। କହିଲା, ଆଲୋ ନାନୀ ଆ, ସକାଳ ପାହିଗଲାଣି, ଆ ଆ, ଆମେ ଶୀଘ୍ର ଯିବା ଜଙ୍ଗଲକୁ। ସେ ସ୍ତ୍ରୀ ଲୋକ ଜଣକ ଆଉ କିଛି ଚିନ୍ତା ନ କରି ଭୁସିକିନା ଘରୁ ବାହାରି ତାଙ୍କର ଟୋକେଇ ଧରି ପଦାକୁ ପଳେଇ ଆସିଲେ। ଦର୍ଶକ ବନ୍ଧୁ, ଆଗେ ଆଗେ ପ୍ରେତାତ୍ମା ଚାଲିଥାଏ, ପଛେ ପଛେ ମହିଳା ଜଣକ ଚାଲିଥାଏ। କିନ୍ତୁ ଇଏ କହିଲା, ନାନୀ ଆଲୋ, ଏତେ ସ୍ପିଡରେ ଯାଉଛୁ କାହିଁକି, ଟିକେ ରହୁନୁ। କିନ୍ତୁ ପ୍ରେତ ଆତ୍ମା ଜଣ କିଛି ଆନ୍ସର ନ ଦେଇ ଖାଲି ହୁଁ। ଇଏ ଡାକୁଛି, ନାନୀ ରହୁନୁ, ହୁଁ। ଇଏ ଯେତେବେଳେ ଧୀରେ ଧୀରେ ଯିବ, ସିଏ ଟିକେ ଧୀରେ ଧୀରେ ରହିଯିବ। କିନ୍ତୁ ଇଏ ଯଦି ସ୍ପିଡରେ ଯାଉଛି ମହିଳା ଜଣକ, ତାହେଲେ ସିଏ ସ୍ପିଡରେ ପ୍ରେତ ଆତ୍ମା ବି ଚାଲିଯାଏ। ଏମିତି ଇଏ ଆଗେ ଆଗେ ସେ ପଛେ ପଛେ, ଇଏ ଆଗେ ଆଗେ ସେ ପଛେ ପଛେ, କିନ୍ତୁ ଏମିତି କରି କରି ପ୍ରାୟ ଗାଁରୁ 1.5 କିଲୋମିଟର ପ୍ରେତ ଆତ୍ମା ୟାକୁ ଡାକି ନେଇଗଲା। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଏ ସ୍ତ୍ରୀ ଲୋକର ମନେ ମନେ ଚିନ୍ତା ହେଲା, ନା ଏହା ହେଉଛି କୌଣସି ମୋ ନାନୀ ନୁହଁ, ଇଏ ଏକ ପ୍ରେତାତ୍ମାର କାମ। କାହିଁକି ନା ମୁଁ ଧୀରେ ଧୀରେ ଗଲେ ଇଏ ଧୀରେ ଧୀରେ ଯାଉଛି, ମୁଁ ଜୋରରେ ଗଲେ ଇଏ ଆଉ ଟିକେ ଜୋରରେ ଦୌଡୁଛି। ନା, ଇଏ କୌଣସି ପ୍ରେତାତ୍ମା ମତେ ଜାଣିଶୁଣି ମାରିବାକୁ ମଶାଣିକି ନେଉଛି। ତେଣୁକରି ଏ ମହିଳା ଜଣକ ଜୋରରେ ପାଟି ଚିଲେଇ ଭୂତ ଖାଇଗଲା ଖାଇଗଲା କହି ଇଏ ଗାଁକୁ ଦୌଡ଼ି ଦୌଡ଼ି ପଳେଇ ଆସିଲେ। ଦର୍ଶକ ବନ୍ଧୁଗଣ, ଏ ଥିଲା ଆମ ମୂଷାକାନିର ଏକ ସତ୍ୟ ଘଟଣା। ଏହା ଆମ ଅଙ୍ଗେ ଲିଭେଇଥିବା ପାହାନ୍ତି ନାନୀ। ଦର୍ଶକ ବନ୍ଧୁ, ଆପଣ ବି ଯଦି ରାତିରେ କିଏ ଆପଣଙ୍କୁ ଡାକୁଛି, ତାହେଲେ ଆପଣ ବି ଚିନ୍ତା କରି ଘରୁ ବାହାରିବେ। ଆପଣଙ୍କୁ ଡରେଇବାର ଆମର ଉଦ୍ଦେଶ୍ୟ ନୁହଁ, କାହିଁକି ନା ଆଜି ବି ଆମ କାନ୍ତି ନାନୀ ଏ କାହାଣୀ କହିଲେ ଆମ ଲୋମ ସବୁ ଟାଙ୍କୁରି ଯାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ କାହାଣୀଟି ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।